ନମସ୍କାର ମୋର ପ୍ରିୟ କୃଷକ ବନ୍ଧୁ ଆପଣମାନେ ଜାଣିଛନ୍ତି ବଜାରରେ ବର୍ତ୍ତମାନ କଲରବାଟ କୁକୁଡ଼ାର କେଜି ପିଛା ରେଟ୍ କେତେ ଅଛି ଏଫ୍ଏଫ୍ଜି ବ୍ରିଡ଼୍ର କୁକୁଡ଼ା ଚିଆଁ ରେଟ୍ କେତେ ଅଛି କେତେବେଳେ ଜଣେ ଚାଷୀ ଭଲ ଦୁଇ ପଇସା ଲାଭ କରେ ମାର୍କେଟରେ କେତେବେଳେ କୁକୁଡ଼ାର ରେଟ୍ ଅଧିକ ଥାଏ ଏସବୁ ସମସ୍ତ ପ୍ରଶ୍ନର ଉତ୍ତର ଚାଲନ୍ତୁ ଜାଣିବା ନମସ୍କାର ମୋର ପ୍ରିୟ କୃଷକ ବନ୍ଧୁ ଆପଣମାନଙ୍କୁ ପୁନର୍ବାର ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ପ୍ରିୟ କୃଷକ ବନ୍ଧୁ ଆପଣମାନେ କମ୍ ବେଶୀ କି କଲର ବାଡ଼ ହେଉ ବା ଦେଶୀ କୁକୁଡ଼ା ପାଳନ କରିଥିବେ ଏବଂ କେହି ଚାଷୀ ଭାଇ ବ୍ରଏଲର ରଖିଥିବେ କୁକୁଡ଼ା ଚାଷୀ ଦୁଇ ପଇସା ଭଲ ଲାଭ ପାଇଥାଏ ପ୍ରିୟ କୃଷକ ବନ୍ଧୁ ବଜାର ଏକ ନିୟମରେ ଚାଲିଥାଏ ତାହା ହେଉଛି ଡିମାଣ୍ଡ ଆଣ୍ଡ ସପ୍ଲାଏ ଯାହାକୁ ଆମେ ଓଡ଼ିଆରେ ବା ସରଳ ଭାଷାରେ କହିଥାଉ ବଜାରରେ কে আবশ্যক ও কেতে মাত্রা বজারক আসুচি বা উৎপাদন হচ্ছে প্রিয় কৃষক বন্ধু আপনার মানে কেবে লক্ষ্য করছেন আপনার যে কুকড়া ছুঁ কি যাই থাকে কতবে অধিক রেট থাকে তো কেতেবে কম রেট থাকে এর আপনার বিচার করতে যে কমপায়খ যেতবে বজারের কুকড়া ছুয়া মান দাম কম সেতে সেতেবে ଚାଷୀ ଭାଇମାନେ ସେମାନଙ୍କର ଫାର୍ମରେ କମ୍ କୁକୁଡ଼ା ଛୁଆ ରଖିଥାନ୍ତି ବା କେହି କେହି ଚାଷୀମାନେ ଫାର୍ମରେ ମଧ୍ୟ କୁକୁଡ଼ା ପକାଇନଥାନ୍ତି ଯାହାଫଳରେ ହ୍ୟାଚେରୀ କୁକୁଡ଼ା ଛୁଆର ଦାମ କମ୍ କରିଥାନ୍ତି କାଳେ ଚାଷୀ ଭାଇମାନେ ରେଟ୍ କମ୍ ହେବାରୁ କୁକୁଡ଼ା ଛୁଆ କିଣିବେ ଏବଂ ପ୍ରିୟ କୃଷକ ବନ୍ଧୁ ଆଉ ଗୋଟିଏ କଥା ଯେ ବଜାରରେ କୁକୁଡ଼ା ଛୁଆମାନଙ୍କ ରେଟ୍ ଅଧିକ କାହିଁକି ଥାଏ ବଜାରରେ କୁକୁଡ଼ା ଛୁଆମାନଙ୍କର ଦାମ୍ ଅଧିକ ଥାଏ କାରଣ ସେ ସମୟରେ ଚାଷୀ ଭାଇମାନେ ଅଧିକ ପରିମାଣରେ କୁକୁଡ଼ା ଛୁଆ କିଣିଥାନ୍ତି ଓ ଭଲ ଦୁଇ ପଇସା ଲାଭ ଆସାରେ କିନ୍ତୁ ପ୍ରିୟ କୃଷକ ବନ୍ଧୁ ମୁଁ ଆପଣମାନଙ୍କୁ ଗୋଟିଏ କଥା କହିବି ଯେତେବେଳେ ବଜାରରେ କୁକୁଡ଼ା ଛୁଆ ବା ଚିଆଁର ରେଟ୍ କମ୍ ଅଛି ସେତେବେଳେ ଅଧିକ ଛୁଆ ଫାର୍ମରେ ପକାନ୍ତୁ ବର୍ତ୍ତମାନ ଆମେ ଯଦି ଦେଖିବା তেম বর্তান এফএফজি ব্রিড্র কলর ছুয়া কুকড়া ছুঁয়া রেট অঠাইশ রু তে বজারে মিলুছি আমি মাংস উৎপাদন লক্ষ্য রাখবা তে এফএফজি ব্রিড্র কুকড়া ছুঁয়া পান করা যা কি ভাল দুই ভালো হয়ে থাকে এর মাংস বজারের বহু ভালো চাল আজর তারিখ দশ জুলাই ପରଶହ କେଜି ପିଛା ଶହେ ଚାଳିଶରୁ ଶହେ ପଚାଶ ଟଙ୍କା ଥିବାବେଳେ ମାଂସ କେଜି ଦୁଇଶହ ଅଶିରୁ ତିନିଶହ ଟଙ୍କା ବିକ୍ରି ହେଉଛି ତେବେ ପ୍ରିୟ କୃଷକ ବନ୍ଧୁ ଏ ତ ଥିଲା ବଜାର ସମ୍ବନ୍ଧୀୟ କଥା କଲରବାଡ଼ ଚିଆଁର ଦାମ୍ କେତେ ରହୁଛି କଲରବାଡ଼ ମାଂସ କେତେ ରହୁଛି କେତେବେଳେ ଆପଣମାନେ ଫାର୍ମରେ ଅଧିକ ପରିମାଣରେ କୁକୁଡ଼ା ପାଳନ କରିବେ ପ୍ରିୟ କୃଷକ ବନ୍ଧୁମାନେ ଆପଣମାନଙ୍କୁ ଯଦି ଏହିଭଳି ସୂଚନାଦାୟୀ ଭିଡ଼ିଓ ଆବଶ୍ୟକ ତେବେ ଚ୍ୟାନେଲକୁ ନିଶ୍ଚିନ୍ତ ଭାବେ ସବସ୍କ୍ରାଇବ୍ କରନ୍ତୁ ଓ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଓ ନିହାତି ଭାବେ ଆପଣଙ୍କ ମତାମତ କମେଣ୍ଟ ବକ୍ସରେ ଲେଖନ୍ତୁ ତେବେ ପ୍ରିୟ କୃଷକ ବନ୍ଧୁ ରହିଲି ନମସ୍କାର ଜୟ ଜଗନ୍ନାଥ ଜୟ ଶ୍ରୀରାମ